ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଦୀପକ କହୁଥିଲି କଟକ, ଓଡ଼ିଶାରୁ। ଆପଣମାନେ ସମସ୍ତଙ୍କ ପାଇଁ ମୋର ଏଇ ଗୋଟେ ମେସେଜ, ବିଶେଷ ଭାବରେ ମଧ୍ୟମ ଶ୍ରେଣୀ ଓ ନିମ୍ନ ମଧ୍ୟମ ଶ୍ରେଣୀର ପରିବାରଙ୍କ ତରଫରୁ ଏହା ଗୋଟେ ଆକୁଳ ନିବେଦନ। ଆଜ୍ଞା, ମୋର ଅନୁରୋଧ ବା କଥାଟି ଆରମ୍ଭ କରିବା ଗୋଟେ ଅକ୍ଷୟ ମହାନ୍ତିଙ୍କର ଛୋଟ ଲାଇନ୍ ଆରମ୍ଭ କରିବାକୁ ଚାହିଁବି। ଭାଇ, କ'ଣ ଚାଲିଛି କ'ଣ? ଆଜ୍ଞା, ମୋତେ ଲାଗୁଛି ଆମେମାନେ, ବିଶେଷତଃ ମଧ୍ୟମ ଶ୍ରେଣୀ ଲୋକମାନେ, ସରକାର ବା ଅମଲାତନ୍ତ୍ରର ଗୋଟେ ହାତର ରିମୋଟ୍ ହେଇଗଲୁଣି। ଯେତେବେଳେ ଚାହିଁବେ ପ୍ଲେ କରିବେ, ଯେତେବେଳେ ଚାହିଁବେ ପଜ୍ କରିବେ। କ'ଣ ଚାଲିଛି କ'ଣ ସାର୍? ଆମ ଜୀବନ, ଆମ ଜୀବିକାର ଆପଣ ସାମ୍ନାରେ କୌଣସି ମୂଲ୍ୟ ନାହିଁ। ଆପଣ ଯେତେବେଳେ ଚାହିଁବେ, ରାତି 8ଟା ହଉ, ରାତି 9ଟା ହଉ, ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଡାକିବେ, ଘଟଣା କରିବେ ଯେ କାଲି ସକାଳୁ ଆପଣ ଲକଡାଉନ, ସଟଡାଉନ। ଆପଣ ମାର୍ଚ୍ଚରୁ ବନ୍ଦ କଲେ, ଆମେ ଆପଣ କେବେ ବିରୋଧ କରିଛୁ ଆଜ୍ଞା? ଜୁନ, ଜୁଲାଇ 2 ମାସ ଗଲା, ଆମେ ଆପଣ ଏପ୍ରିଲ 3 ମାସ ଆପଣ କିଛି ବିରୋଧ କରିଛୁ? ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। ଆପଣ କହିଲେ ଘଣ୍ଟ ବଜାନ୍ତୁ, ଆପଣ ଆମେ ଘଣ୍ଟ ବଜାଇଲୁ। ଆପଣ କହିଲେ ବନ୍ଦେ ଉତ୍କଳ ଗାଆନ୍ତୁ, ଆମେ ଗୀତ ଗାଇଲୁ। ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। କ'ଣ ପାଇଁ ମାରିଲୁ ଆଜ୍ଞା? କାହିଁକି ନା ଆମକୁ ଲାଗିଲା ଆମ ସରକାରକୁ, ଆମର ମ୍ୟାନେଜମେଣ୍ଟକୁ ଆମର ଦରକାର ଅଛି। ୱାନ୍ ମ୍ୟାନ୍ ୱାନ୍ ନେସନର ବର୍ତ୍ତମାନର ସମୟ, ଆମେ ହେଲୁ, ଆମେ ଛିଡ଼ା ହେଲୁ। ତାହେଲେ ଆଜି ଆମେ କାହିଁ ବିରୋଧ କରୁଛୁ? ଆପଣ 25 ବର୍ଷ ଶାସନ କଲେ, ଆପଣ ଜାଣିପାରିଲେନି ଆପଣ କେତେ ଜଣ ଲୋକ ପ୍ରବାସୀ ମାନେ ବାହାରେ ଯାଇ ରହୁଛନ୍ତି, କେତେ ଜଣ ଗୁଜରାଟ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି। ଆପଣ ଜାଣିପାରିଲେନି। ଆପଣଙ୍କ ପାଖରେ ଆକଳନ ନଥିଲା, ଆପଣଙ୍କ ପାଖରେ କୌଣସି ସଂଖ୍ୟା ନଥିଲା, ତାକୁ ଆମେ ମାନିଗଲୁ। ଆଜିକା ଡେଟ୍ରେ କରୋନାରେ ବା କୋଭିଡ ଯୋଉ 80 ଜଣ ବା 90 ଜଣ ଲୋକ ଓଡ଼ିଶାରେ ମରିଲେଣି, ହେଲେ ବିନା କୋଭିଡରେ ନନ୍ କୋଭିଡ ଡେଥ୍ କେତେ ହେଲେଣି, ଆପଣ ଆଜି ପର୍ଯ୍ୟନ୍ତ ଆମକୁ ଜଣେଇଲେ। ଆମେ ଚୁପଚାପ ବସିଗଲୁ। ଆମେ ଭର୍ତ୍ତୃହରି ମହତାବକୁ ନିର୍ବାଚିତ କରିଥିଲୁ, ଆମେ ମୋକିମକୁ ନିର୍ବାଚନ କରିଥିଲୁ, ଆମେ ସମୀର ଦେବାଶିଷ ସାମନ୍ତରାୟକୁ ଚିହ୍ନିଥିଲୁ। ଆମେ କୌଣସି ମାନେ ସୁବ୍ରତ ବାଗଚୀକୁ ଜାଣିନଥିଲୁ କି ଆମେ କୌଣସି ଷଡ଼ଙ୍ଗୀ ବାବୁକୁ ଜାଣିନଥିଲୁ ବା ଆମେ କୌଣସି ପାଣ୍ଡିଆନ ବାବୁକୁ ଜାଣିନଥିଲୁ। କିନ୍ତୁ ତାପରେ ମଧ୍ୟ ସେମାନଙ୍କ ଦେଖା ମିଳିଲା, ଆମେ ଚୁପଚାପ ରହିଲୁ, ଆମେ ସହିଲୁ। ଆପଣ ଆମ ଜୀବିକା ଜୀବକ ମାନେ ହରଣ କରିଦେଲେ। 10ଟାରୁ 5ଟା ଦୋକାନ ଖୋଲିଲେ, ସକାଳ 7ରୁ 5 ଯାଏ ଖୋଲିଲେ, ତାପରେ ବି ଆମେ ଚୁପ୍ ରହିଲୁ। ଆପଣ ଆସି କହିଲେ 18 ଦିନ ମହାଭାରତ ହେଇଥିଲା, 21 ଦିନ ଭିତରେ ଆମର ଏଇ ଯୁଦ୍ଧ ସରିବ। ଆମେ ଶୁଣିଲୁ, ଚୁପଚାପ ରହିଲୁ, ଆପଣ ଧୈର୍ଯ୍ୟ ଧରିଲୁ। ଆପଣ କହିଲେ ଆଜ୍ଞା 5ଟାରୁ ରାତି ମାନେ ସକାଳ 7 ସନ୍ଧ୍ୟା 5 ଯାଏ ଖୋଲିଲା ପରେ ଦୁଇ ତିନି ଦିନକୁ 10-12 ଘଣ୍ଟା ହିସାବରେ ମାସକୁ ଗୋଟେ ଆମ କାଲକୁଲେସନ ଦେଲେ, 14 ଦିନ 15 ଦିନ ହେଲା, କୋଭିଡ ଚେନ୍ ଭାଙ୍ଗିଛି। ଆମେ ରହିଲୁ। ମଝିରେ ଗତ ସପ୍ତାହରେ ଆପଣ କଟକ 7 ଦିନ ସଟଡାଉନ କଲେ, ଆମେ ଚୁପଚାପ ରହିଲୁ। ଆମର 7 ଦିନ ଯେତେବେଳେ ବନ୍ଦ କଲେ, ଆପଣ କଲେ କ'ଣ? ଆମର କ'ଣ ଆଉ କ'ଣ ଆମର ଢୋ ହେଇଗଲା ଆଜ୍ଞା? ଆମର ଆପଣ କରୋନା ଟେଷ୍ଟ କଲେ? ଆପଣ ଆମ ଏରିଆ ସାନିଟାଇଜ କଲେ? କିଛି କଲେନି। ତାହେଲେ ପୁଣି ଆମେ 14 ଦିନ ପାଇଁ କାହିଁ ବସିବୁ? ଆପଣ କେବେ ଭାବିବାକୁ ଚେଷ୍ଟା କରିଛନ୍ତି ଯେ ଜଣେ ସାଧାରଣ ଲୋକ ଯିଏ ଗୋଟେ ପ୍ରାଇଭେଟ ଚାକିରି କରୁଛି? ମୁଁ ଆପଣଙ୍କୁ ଗୋଟେ ବହୁତ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେଉଛି ଆଜ୍ଞା। ଆପଣଙ୍କର ବିଗ୍ ବଜାର, ବଜାର କୋଲକାତା, ମେଟ୍ରୋ, ଆପଣଙ୍କର ଭି ମାର୍ଟ, ଆପଣ ହିରୋ ହୋଣ୍ଡା ସୋରୁମ୍ ମାନଙ୍କରେ ଆପଣ ଯେତିକି ଆପଣ ପିଠାପୁର ବା ହରିପୁର ଯେତିକି ଡିଷ୍ଟ୍ରିବ୍ୟୁଟର ପାଖରେ ଯେତିକି ପିଲା କାମ କରୁଛନ୍ତି, ସେ ଫାର୍ମାସିଷ୍ଟ ଲାଇନ୍ ହଉ, ଗାର୍ମେଣ୍ଟସ ଲାଇନ୍ ହଉ, ସେମାନଙ୍କର ଆଭରେଜ ସାଲାରୀ କେତେ ଥିବ ମାସକୁ ଆଜ୍ଞା? 10,000 ବେଶୀ ହେଇନଥିବ। ମୁଁ ଆଭରେଜ ସାଲାରୀ କହୁଛି। ଏ 10,000 ଗୋଟେ ମଣିଷ 15 ଦିନ କାମ କରିବ, 5,000 ଟଙ୍କା ଧରିବ, ସେ କାଲି କରିବ କ'ଣ? ଘର ଭଡ଼ା ଦବ କୋଉଠୁ ଆଜ୍ଞା? ଆଳୁ ଧଡ଼ା 90 ଟଙ୍କା ହେଲାଣି, ପିଆଜ କିଲୋ 30 ଟଙ୍କା ହେଲାଣି, ବିଲାତି ଯଦି ବିଲାତି କିଲୋ 80 ଟଙ୍କା ହେଲାଣି ଆଜ୍ଞା। ମୁଁ ଆଳୁ ଭର୍ତ୍ତା କରି, ଆଳୁ ଚକଟା କରିବି ତ ଆଣିବି କୋଉଠୁ? ଘରେ ଘରେ ଛୁଆ ମାଗୁଥିବ ସେରେଲାକ୍, କ୍ଷୀର, ପାମ୍ପଡ଼, ତାକୁ ଦେବି, ଆଣି ଦେବି କୋଉଠୁ? ମା ମାଗୁଥିବ ମୋତେ ଡାଇବେଟିସ୍ ବଟିକା ଦେବ, ଦେବି କୋଉଠୁ? ଘରେ ମୋବାଇଲ ରିଚାର୍ଜ କରିବା କଥା, ଦେବି କୋଉଠୁ? ଘର ଭଡ଼ା ମାଲିକକୁ ଦେବି କୋଉଠୁ? ଆପଣ କହିଲେ ଇଏମ୍ଆଇ ବନ୍ଦ। ଆଜ୍ଞା, ଇଏମ୍ଆଇ ବନ୍ଦ ହେଇଗଲା, 2,000 ଟଙ୍କା ଇଏମ୍ଆଇ ଲାଗି ମୁଁ ମାସେ ପରେ 3,000 ଟଙ୍କା ଦେବାକୁ ଯାଉଛି। ସେତେବେଳେ ବ୍ୟାଙ୍କକୁ ଏକ୍ସପ୍ରେସନ୍ କିଏ ଦେବ? ଯଦି ନ ଦେଇପାରେ, କ୍ରେଡିଟ୍ ସ୍କୋର ହେବ, ମୋତେ ଆଗକୁ ଲୋନ୍ ମିଳିବନି। ଏଥିଲାଗି ମୁଁ ମୋ ଭବିଷ୍ୟତ ପାଇଁ ଦାୟୀ ରହିଲା କିଏ ଆଜ୍ଞା? ଆଉ ଆପଣ ଆମ ଜୀବନ ସହିତ ଏମିତି ବଢ଼ିଆ ସୁନ୍ଦର ଭାବରେ ଖେଳିଛନ୍ତି। ଆପଣ ଆମ ଲାଗି ତିନିଟା ରାସ୍ତା ରଖିଛନ୍ତି ଆଜ୍ଞା। ଏକ, ମୁଁ ଆତ୍ମହତ୍ୟା କରିଦେବି। ଦୁଇ, ମୁଁ ଚୋରି କରିବି। ଅଥବା ତିନି, ବହୁତ ବଢ଼ିଆ ରାସ୍ତାଟା, ଆଉ କିଛି ଦିନ ପରେ ମୁଁ ମୋ ଘର ବାହାରେ ଲେଖିଦେବି, ଏଠାରେ ଦେହ ବ୍ୟବସାୟ ହୁଏ, ସୁଲଭ ଦର ଦେହ ବ୍ୟବସାୟ ହୁଏ। କାରଣ ସେ ଲୋକ ତ ଗୋଟେ ଯେଉଁ ଲୋକ 10,000 ଆଭରେଜ ପାଉଥିଲା, ସେ ତ 5,000 ଟଙ୍କା ପାଇବ, ସେ ତ ଘର ଚଳେଇ ପାରିବନି, ଘର ଭଡ଼ା ଦେଇପାରିବନି। ତାହେଲେ ମଣିଷ କରିବ କ'ଣ ଆଜ୍ଞା? ଆଉ ଏଇ କଥାଟି ସବୁଠୁ ମାନେ ବେଶୀ ଆମକୁ ବାଧୁଛି ଆଜ୍ଞା। କାରଣ ଏଇ କଥାଟାକୁ କେହି ଉଠଉନାହାନ୍ତି, କେହି ଉଠଉନାହାନ୍ତି। କୌଣସି ମନୋରଞ୍ଜନ ମିଶ୍ର ଉଠଉନାହାନ୍ତି, କୌଣସି ବିଭୂତି ବିଶ୍ୱାଳ ଉଠଉନାହାନ୍ତି, କୌଣସି ଶିବସ୍ୟ ଦଳ ଉଠଉନାହାନ୍ତି, କୌଣସି ଅବିନାଶ ଷଡ଼ଙ୍ଗୀ ଉଠଉନାହାନ୍ତି। ଓ ଟିଭି, କନକ ଟିଭି, କଳିଙ୍ଗ ଟିଭି, ନ୍ୟୁଜ୍ ସେଭେନ୍, କେହି ଏ କଥା ଉଠେଇବେ ନାହିଁ, କେହି ଉଠଉନାହାନ୍ତି। ଆଉ ଯଦି ମୋ ଜାଗାରେ ଆଉ କୌଣସି ଗୋଟେ ଅଳି ଅଳି ବା ମହି ମାନେ ବହୁତ ସୁନ୍ଦରୀ କନ୍ୟା ଯଦି କାନ୍ଦିକି କହିଥାନ୍ତା କି ମୋ ମା ମାଇଲା, ମୋ ପାଖରେ ପଇସା ନେଇ, ଇଏ ନେଇ, ଆପଣଙ୍କୁ ଭାଇରାଲ କରିଥାନ୍ତେ। ମୋ ଜାଗାରେ ଯଦି ସୁଲଗ୍ନା ରାଉତ, ଶୋଭନା ମିଶ୍ର, ଝିଲି ହେଲା, ବର୍ଷା ପ୍ରିୟଦର୍ଶିନୀ ହେଲେ, ଲିପି ହେଲେ, ଏମାନେ ଏ କଥାଟି କହିଥାନ୍ତେ ବା ଅନୁଭବ ମହାନ୍ତି, ଆକାଶ ବା ଆପଣଙ୍କ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ ଏ କଥାରେ କହିଥାନ୍ତେ, ଆପଣ ଭାଇରାଲ କରିଥାନ୍ତେ ଆଜ୍ଞା। ସାର୍, ଦୟାକରି ଦୟା କରିକି ଆମ ସହିତ ଏଇଭଳି ଭାବରେ ଖେଳନ୍ତୁନି ଆଜ୍ଞା। କାହିଁକିନା ଆମେ ନା ଆମେ ମାନେ ମରିବାକୁ ଚାହୁଁଛୁ, ମରିପାରୁନୁ। ଆଉ ମୁଁ ଆପଣଙ୍କୁ ଗୋଟେ ମାନେ ଏଇ ଜିନିଷ ନେଇ ରାଜନୀତି କରନ୍ତୁନି, କରୋନାକୁ ନେଇ ଆପଣ ରାଜନୀତି କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବହୁତ କିଛି କଥା ଅଛି ଆଜ୍ଞା, ଆମେ ଚାହିଁକି ମଧ୍ୟ କହିପାରିବୁ। ମୁଁ ଅନୁରୋଧ କରୁଛି, ଏଇ କଥା, ଏଇ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ମୁଁ ଚେଷ୍ଟା କରୁଛି ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର, ଗୋଟେ ନିମ୍ନ ମଧ୍ୟ ଶ୍ରେଣୀର ଲୋକଙ୍କ ମନର କଥା କହିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଦୟାକରି ଏହାକୁ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।